ରଞ୍ଜିତ ବାଙ୍ଗାଲୋର ଆସି କେମିତି ଲାଗୁଛ? ଚାଲନ୍ତୁ ଆମ ଲୋକାଲ ମାର୍କେଟ ଏକ୍ସପ୍ଲୋର କରିବା ଆଉ। ତ ଏଇଠି ଲୋକାଲ ମାର୍କେଟ ହେଲା ବେଲାନ୍ଦୁର ମାର୍କେଟ, ତ ସେଠି ଯାହା ଚାଲନ୍ତୁ ଏକ୍ସପ୍ଲୋର କରିବା ଆଉ। ତ ଓଡ଼ିଶା ବାହାରେ ଯେତେ ବି ଜାଗା ଅଛି ତ ସବୁଠି ବସ୍ ଲାଇନ୍ ରହୁଛି। ଆମ ହାତରେ ଆସିଲା ଚିକେନ କବାବ ଛଣା, ତ ଏଇ ପ୍ଲେଟ୍ର ପ୍ରାଇସ୍ ହେଲା 50 ଟଙ୍କା। ଚାଲୁ ଖାଇବା ଆଉ, ଆଜି ଏକ୍ସପ୍ଲୋର କରିବା ଆଉ ଯାହା ଯାହା ମିଳୁଛି ଆଉ। ମାନେ ଇଏ ଥିଲା ଚିକେନ କବାବ ଛଣା, ତ ପ୍ରାଇସ୍ 50 ଟଙ୍କା ଥିଲା, ତ ଟେଷ୍ଟ ମସ୍ତ ଥିଲା ଆଉ ବହୁତ ଭଲ ଲାଗିଲା। ନିହାତି ଟ୍ରାଏ କରନ୍ତୁ ବାଙ୍ଗାଲୋର ଆସିଲେ ଆଉ। ସେଇଟା 50 ଟଙ୍କାରେ ଥିଲା, ଏଇଟା 60 ଟଙ୍କାରେ ଦେଖ। ଆଉ ଗୋଟେ ଜାଗା ଆସିକି ବଢ଼ିଆ ମିଳୁଛି। ବାଙ୍ଗାଲୋରକୁ ମୋ ସାଙ୍ଗମାନେ ଆସି ଯାଇଛନ୍ତି, ସବୁ ଯେଉଁ କଲେଜ ସାଙ୍ଗମାନେ ଯେଉଁ ଥିଲେ ସବୁ ଆସି ଯାଇଛନ୍ତି, ତାଙ୍କୁ ଦେଖା କରିବାକୁ ଯାଉଛି ଆଉ। ଭାଇମାନେ କୁଆଡ଼େ ଯାଉଛ? ବିପ୍ ଲଗେଇଦେବା। ତ ସାଙ୍ଗମାନେ ଆମେ ହାଲ ମ୍ୟୁଜିୟମ ଯାଉଛୁ, ତ ଯେଉଁଟା ମାରାଥିଲିରୁ 1.5 କିଲୋମିଟର ଭୁଲ ଭୁଲ ହେଇଗଲା। ତ ଆମେ ହାର୍ ମ୍ୟୁଜିୟମ ବୁଲିବାକୁ ଆସିଥିଲୁ, ତ ଫିଲହାଲ ବନ୍ଦ ହେଇଯାଇଛି। 9:30 9:30 ଯାଏଁ ଖୋଲା ହେଉଛି। ବୁଲାବୁଲି କରିବା ସରିବା ପରେ ଏଇଟା ଖାଇବା ଟିକେ ହେଲା। ରଞ୍ଜିତ ବାଙ୍ଗାଲୋର ଆସି କେମିତି ଲାଗୁଛ? ଏପଟେ ରାସ୍ତା ଥିଲା, ବଟ୍ ମୁଁ ଆପଣମାନଙ୍କୁ ଟିକେ ଶୁଣିବାକୁ ଚାହିଁବି, ବିକଜ୍ ଏଇଠି ମୁଁ ଦେଖୁଛି ଏତେ ସାରା ଅଡିଏନ୍ସ ଅଛନ୍ତି। ମୋ ସାଙ୍ଗରେ ଥରେ କହିବେ
ମୋର ବହୁତ ରାଗ ଆପଣ ଦେଖିବେ ଗୋଟେ କଥା ଗୋଟେ ଟୋକା ଗୋଟେ ପଲ୍ସର ଗାଡ଼ି ଧରିକି ଯାଉଛି ସିଏ ତାର ଭାଟି ତ ଅସିଲେ ଯିବ 120 ଭାରତର 75ତମ ସ୍ୱର୍ଣ୍ଣିମ ମହୋତ୍ସବ ବର୍ତ୍ତମାନ ଚାଲିଛି ତ ଏ କାର୍ଯ୍ୟକ୍ରମରେ ଆଜି ସୌଭାଗ୍ୟ ମିଳିଲା ନିଜ ଲୋକଙ୍କ